ଘରର ଏକଲା ସବୁ ଘରର ଦାୟିତ୍ୱ ନେବା ଏତେ ମୁସ୍କିଲ ଆପଣମାନେ ଜାଣିଥିବେ। ଏଇ ଯେଉଁ ବସିକି ସେ ହେଲା ମୋ ଦିଦି, ସେ ମୋ ସାନ ଭଉଣୀ। ଅପରେସନ୍ ହୋଇ ଆସିକି ତାର ପେଟ ଅପରେସନ୍ ଥିଲା। ମୋର 4 ଭଉଣୀ, ଆଉ 4 ଭଉଣୀ ଭିତରେ ଇଏ ସଭା ସାନ ଭଉଣୀ। ସେ ଅପରେସନ୍ ହେଇକି ଆମ ଘରେ ଆସିକି ରହିଲାଣି ମାସେ ହେଲା। ଆଉ ମୁଁ ଆମ କରୁଛି ଏବଂ ଭିଡ଼ିଓ ବନଉଛି, କମେଡ଼ି ଏବଂ ରିଲ୍ସ, ଆଉ ଘରର ଆମ କରୁଛି। ଏତେ ସବୁ ଆମ କରି ଆପଣଙ୍କ ପାଇଁ ଭିଡ଼ିଓ ବନଉଛି, ଭିଡ଼ିଓ ବି ଆଣୁଛି। ଆଉ ଭିଡ଼ିଓରେ କ'ଣ ହେଲା ଆଜି ଦେଖନ୍ତୁ, ଲାଷ୍ଟରେ ଦେଖିବେ। ମୁଁ ଭିଡ଼ିଓ କରୁଛି ବୋଲି କ'ଣ କହୁଛନ୍ତି ସବୁ ଲୋକ। ଆପଣମାନେ ପୁରା ପ୍ରୁଫ୍ ଦେଖେଇବି, ପୁରା ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖେଇବି। ମାନେ କାମ କରୁଥିଲି, ଘରର କାମ, ତାପରେ ରୋଷେଇ କରତେ ଗଲାବେଳକୁ ମୋତେ ଜଣେ ଆସି କହିବ। ତ ମୁଁ ଭିଡ଼ିଓ ବନଉଛି, ଗାଁରେ ମୁଁ ଭିଡ଼ିଓ ବନଉଛି, ତ ଗାଁ ଲୋକ କିଛି ଜାଣିନାହାନ୍ତି। ତ ସେଥିପାଇଁ କହୁଛନ୍ତି ମୋବାଇଲ କ'ଣ ପାଇଁ ଚଲାଉଛୁ, ମୋବାଇଲ କ'ଣ ପାଇଁ ୟୁଜ୍ କରୁଛୁ, ଏତେ ସମୟ ଦେଖୁଛୁ, ମୋବାଇଲ ଖରାପ ହେଇଗଲୁଣି। ଏମିତି ଛୋଟ ପିଲାମାନଙ୍କ ସହିତ ଭିଡ଼ିଓ କରୁଛନ୍ତି। ତ ସେମାନେ ମୋ ସହିତ ମିଶିଲା ବେଳକୁ କ'ଣ କହୁଛନ୍ତି ଲୋକ ଶୁଣନ୍ତୁ। ଆଉ କହୁଛନ୍ତି ତୁ ପିଲାମାନଙ୍କୁ ଖରାପ କରିଦେଉଛୁ। ମୁଁ ଖରାପ କରିଦେଉଛି କ'ଣ ସତରେ? ଆଉ ମୁଁ ପାଠ ପଢ଼ୁନାହିଁ, ତ ଘରେ ବସିକି ଏବେ ଯାଇଥିଲି ଚେନ୍ନାଇ କାମ କରିବା ପାଇଁ। ତ ଚ୍ୟାନେଲ୍ଟା ମୁଁ ଆଗରୁ ଖୋଲିଥିଲି, ଏବେ ମୁଁ ଚଲାଉଛି। ଆଉ ଗୋଟେ ମୋବାଇଲ ଥିଲା, ଏ ମୋବାଇଲଟି ଟ୍ରାନ୍ସଫର୍ କରି ମୁଁ ଏବେ ଚଲାଉଛି ଚ୍ୟାନେଲ୍ଟାକୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଅଛି, ସେଇଥିପାଇଁ ମୁଁ ଚଲାଉଛି ସେଇ ଚ୍ୟାନେଲ୍କୁ। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ କହୁଛନ୍ତି ମୁଁ ତାଙ୍କ କଥା କିଛି ଶୁଣୁନି। ବର୍ବାଦ କରିଦଉଛନ୍ତି। ସଦାବେଳେ ଖାଇଲା କତର ମୋବାଇଲ, ଶୋଇଲା କତର ମୋବାଇଲ, ହଗିଲା କତର ମୋବାଇଲ। କାହିଁ ତା ଭିତରେ ପଶୁଛୁ? ପଇସା ମିଳିବ। କାଇଁ କେତେ ଆବାଜ ହଉନି ମୋବାଇଲ କାଇଁ ହରି ମୁଁ ମୋବାଇଲଟା ପାଖରେ ରଖି ଭିଡ଼ିଓ କରୁଥିଲି, ତ ସେ ଜାଣିନାହାନ୍ତି। ତ ସେ ଭାବିଲେ ବୋଧେ ମୋବାଇଲ ବନ୍ଦ ଅଛି, ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ତ ସେ କହିଦେଇଥିଲେ ହେଲା।